ମୋ ମା ତ ବାକି ସେଇଠି ରହିଲା ଅନ୍ତମ ପକ୍ଷେ ଶାନ୍ତିରେ ମରିବୁ। ବୃଦ୍ଧାଶ୍ରମକୁ ମୁଁ ଯିବି ମୁଁ ଏଇଠି ମରିବି। ମୋ ଛାଡ଼ିକି ଗଲେ ମୋ ଆତ୍ମାଟା ଶାନ୍ତି ପାଇଯିବ। କଣ ଶୋଇପାରିବି ମୋ ଛାତି ଫାଟିଯିବ। ଏ ଘରେ ରାକ୍ଷସମାନଙ୍କ ଅତ୍ୟାଚାର ତ ଆଉ କେତେ ଦିନ ସହିବୁ ନା। ଏ ରାକ୍ଷସମାନଙ୍କ ଭିତରେ ମୁଁ ତ ରହିବାକୁ ଦେବି ନେଇଛି ତତେ ଆଜି ମୋ ବୃଦ୍ଧାଶ୍ରମ ନେଇଛି। ଆରେ କଣ କହୁଛ ନା ସେମାନେ ମା ଶାନ୍ତିରେ ବଞ୍ଚିବାକୁ ଦେବେ। ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି ମୋ ମା ବୃଦ୍ଧାଶ୍ରମ ଶିବ ଚାଲ ଚାଲ ତୋ ମା କଥା ଶୁଣ ଚାଲ। ମୋ ବାପା ମାଙ୍କୁ ଯେମିତି ଛଟପଟ କରିପାରିବି ତମେ ମୁଁ ସେମିତି ଛଟପଟ କରିପାରିବି। ମରିବୁ
ଚାରି ଦିନ ହେଲା ମୋ ଦେହ ଭଲ ନାହିଁ। 4 ଦିନ ହେଲା ବହୁତ କିଛି ଖାଇ ମୋର ଚାଲିବାକୁ ବଳ ପାଉନି। ମୋ କେମିତି ଚାଲ ଚାଲ ମା ଚାଲ। Good. 아라고 바다를 쏘지 말라이. Good. नेचुरल रोल कर पूरा यही सीन टा पूरा नेचुरल है। तो ये सीन रे सांग मैंने प्राय जी दर्शक ये बस समस्त आखि भरा भरा लुह मानते हम से एक्टर पीयूष भाई को जे एत सुंदर भाव एक्टिंग कले समस्त आखिर लुह नहीं आसे। ये तो हूँ कलार जगह। चलते ब्लॉग कंटिन्यू करेंगे।